ବନ୍ଦେ ବିନ୍ଦୁ ବିନ୍ଦୁ ରକ୍ତ ବୁନ୍ଦେ ପାଇଛି ମୁଁ ସ୍ୱାଧୀନତା। ବନ୍ଦେ ଭାରତ ମାତା, ଜୟ ଭାରତ ମାତା। ଆଜିର ଏ ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ମୋର ନମସ୍କାର। ଆଜି ପବିତ୍ର ଦିନରେ, ପବିତ୍ର ମୁହୂର୍ତ୍ତରେ, ଆଜାଦିର ଅମୃତ ମହୋତ୍ସବ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ସମସ୍ତଙ୍କୁ ନମସ୍କାର। ଆଜିର ଏ ଦିନକୁ ସମସ୍ତେ ବହୁତ ଶ୍ରଦ୍ଧାର ସହ, ହୃଦୟର ଦେଶପ୍ରେମୀ ଭକ୍ତି ସହ ପାଳନ କରନ୍ତୁ। ଭାରତ ଜାତୀୟ ପତାକା ଲଗାନ୍ତୁ ଏବଂ ସମସ୍ତଙ୍କୁ ଲଗାଇବା ପାଇଁ ପ୍ରୋତ୍ସାହିତ କରନ୍ତୁ। ଏବଂ ଯେଉଁମାନେ କହୁଛନ୍ତି କି ଆଜି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ଆମେ ସ୍ୱାଗତ କରୁଛୁ, ଯେଉଁ ବିରୋଧୀ ଦଳ ଲୋକମାନେ କହୁଛନ୍ତି ପ୍ରଧାନମନ୍ତ୍ରୀ କେବେ ଲଗେଇ ନାହାନ୍ତି କିମ୍ବା ସଂଘ RSS କେବେ ଲଗେଇ ନାହିଁ, ତା ସମ୍ପୂର୍ଣ୍ଣ ମିଥ୍ୟା। ଡକ୍ଟରଜୀ ମଧ୍ୟ, ଯିଏ ସଂଘର ପରିଚାଳକ, ସେ ମଧ୍ୟ ଦିନେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଗାନ୍ଧିଜୀଙ୍କ ସାଙ୍ଗରେ ଥିଲେ। କିନ୍ତୁ ତାଙ୍କ ବିଚାରଧାରା, ଗାନ୍ଧିଜୀଙ୍କ ବିଚାରଧାରା ପ୍ରଥମେ ଡକ୍ଟରଜୀଙ୍କୁ ଭଲ ଲାଗିଥିଲା, ପରେ କିନ୍ତୁ ତାଙ୍କ ବିଚାରଧାରାକୁ ଆଦୌ ବରଦାସ୍ତ କରିପାରୁନଥିଲେ, ଯେହେତୁ ଗାନ୍ଧିଜୀ ଜଣେ ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମ କରିଥିଲେ। ଏବଂ ଆମେ ଗାନ୍ଧିଜୀଙ୍କୁ ଯେତିକି ସମ୍ମାନ ଦେଉଛୁ, ତାର 10 ଗୁଣା ଡକ୍ଟରଜୀଙ୍କୁ ଦେଉଛୁ, ଯେ ଯାହାଙ୍କ ପାଇଁ ଆଜି ହିନ୍ଦୁ ସମାଜ ବଞ୍ଚିଛି। ମଧ୍ୟ ଆଜି ଭାରତବର୍ଷରେ ହିନ୍ଦୁ ସମାଜ ପାଇଁ ଭାରତବର୍ଷ ଆଜି ଗର୍ବିତ ଅନୁଭବ କରୁଛି। ମୋ ସମସ୍ତଙ୍କୁ ନମସ୍କାର। ଆଜାଦିର ଅମୃତ ମହୋତ୍ସବ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଘରେ ଜାତୀୟ ପତାକା ଲଗାନ୍ତୁ ଏବଂ ସମସ୍ତଙ୍କୁ ସ୍ୱାଗତ କରନ୍ତୁ। ଯେମିତି ଆମେ ଅଲଗା ଦିନରେ ଅଲଗା ରଜ ପର୍ବ ପାଳୁଛେ, ଆମର ଜନ୍ମାଷ୍ଟମୀ ପାଳୁଛେ, ରାମନବମୀ ପାଳୁଛେ, ସେଭଳି ସ୍ୱାଧୀନତା ଦିବସକୁ ଅମୃତ ମହୋତ୍ସବ ହିସାବରେ ଆମେ 3 ଦିନ, ଯାହାକି 13, 14, 15, 12, 13, 14, 15, 4 ଦିନ ଯାକ ପାଳିବା। ସମସ୍ତଙ୍କୁ ମୋର ଅନୁରୋଧ।